ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ଉଠି ଲିପାଲିପି ଧୁଆଧୁଇ କାମ ସାରି ଦେଇଛି, କାରଣ ଆଜି ହେଲା ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିରେ ଢେର ସାରା କାମ ଅଛି। ଆଉ ଜଲ୍ଦି ଜଲ୍ଦି କାମ ସାରି ମୋତେ ଏଠି ଚାରିଟା ଫୁଲହାର କରିବାର ଥିଲା। ବାଡ଼ିକି ଚାଲିଲି ଫୁଲ ତୋଳିବା ପାଇଁ। ବଡ଼ ବଡ଼ ଫୁଲ ସବୁ କାଲି ଥିଲା, ଆଜି ଦେଖିଲା ବେଳକୁ ସେଗୁଡ଼ାକ ନାହିଁ, କାରଣ ମୁଁ ନଥିବା ସମୟରେ ଫୁଲ କିଏ ନେଇଯାଇଛି। ସେଥିପାଇଁ ମୋ ମନ ଭାରି ଦୁଃଖ ହେଇଗଲା। ଭାବିଲି ଯେତିକି ମିଳିଛି ସେତିକିରେ କାମ ଚଳେଇ ଦେବା। ଏଠି ଯେତିକି ଫୁଲ ଥିଲା ତୋଳି ସାରିଲା ପରେ ହଠାତ୍ ମନେ ପଡ଼ିଲା, ପୋଖରୀ କରକୁ ଆଉ କିଛି ଗେଣ୍ଡୁ ଡାଳ ପୋତିଥିଲି। ଦେଖିବା ହେଠି କିଛି ଫୁଲ ଅଛି କି ନାହିଁ। ମୁଁ ଯାଇ ଦେଖିଲା ବେଳକୁ ଫୁଲ ବି ଫୁଟିଛି, ଗଛ ବି ଅଛି, କିନ୍ତୁ ନଟିରେ ଢାଙ୍କି ହେଇଯାଇଛି। ଓ ଭଗବାନ କିଛି ନା କିଛି ଚମତ୍କାର କରନ୍ତି। ନଟି ଢାଙ୍କି ହେଇଯାଇଥିଲା ବୋଲି ଏ ଫୁଲକୁ କେହି ଦେଖିପାରିନାହାନ୍ତି ଆଉ କେହି ବି ନେଇନାହାନ୍ତି। ଏଠି ଏତେ ଗୁଡ଼ିଏ ଫୁଲ ଦେଖି ମୋ ମନ ଏକଦମ ଖୁସି ହେଇଗଲା। ଭାବୁଛି ଆପଣମାନଙ୍କର ବି ଆଜି ଦିନଟା ଫୁଲ ତୋଳାରୁ ହିଁ ଆରମ୍ଭ ହେଇଥିବ। ଆପଣମାନଙ୍କୁ ଜଗା ସବୁବେଳେ ଭଲରେ ରଖୁ। ଫୁଲ ତୋଳା ସରିଗଲା ଆଉ ଫୁଲକୁ ଭଲସେ ଧୋଇ ଧାଇ ଦେଇ ମୁଁ କିଛି ସମୟ ପାଇଁ ରଖିଦେଲି ପାଣି ଗଡ଼ିବା ପାଇଁ। ୟା ଭିତରେ ହାଲକା ହାଲକା ଖରା ବି ପଡ଼ିଲାଣି। ଯେହେତୁ ଭୋରୁ ଭୋରୁ ଟିକେ ଶୀତ ଲାଗୁଥିଲା, ତ ଖରାକୁ ଗଲି। ଖରାରେ ବସି ମାଳ ଗୁନ୍ଥିବା ଏବେ ଷ୍ଟାର୍ଟ ହୋଇଗଲା। ଅଧଘଣ୍ଟା ଭିତରେ ମୋର ଚାରିଟା ମାଳ ରେଡ଼ି ହେଇଗଲା। ମାନଙ୍କର ମକର ସଂକ୍ରାନ୍ତି କେମିତି କଟିଲା ଆଉ ମକର ମେଳାକୁ ଯାଇଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।